ସ୍ୱାସ୍ଥ୍ୟ ଏକ ମୂଲ୍ୟବାନ ଜୀବନର ଯେଉଁ କାର୍ଯ୍ୟକ୍ରମ ଅର୍ଗସ 2-3 ବର୍ଷ ହେଲା କଙ୍କ୍ଲେଭ କରୁଛି ଓଡ଼ିଶା ପ୍ରତ୍ୟେକ ଜାଗାରେ କରୁଛନ୍ତି ତାଙ୍କର ଯେଉଁ ଭୁବନେଶ୍ୱରରେ ଆମେ ପ୍ରତ୍ୟେକ ସମୟରେ ସାମିଲ ହେଉଛୁ। ଇଏ ଏକ ଭଲ ପ୍ରୟାସ କାରଣ ସ୍ୱାସ୍ଥ୍ୟ ପାଇଁ ଯେଉଁ ଲୋକମାନଙ୍କୁ ଆୱାରନେସ୍ ହେଉଛି ଗୋଟେ ସ୍ୱାସ୍ଥ୍ୟର ଗୋଟେ ବଡ଼ କାମ ହେଉଛି ଆୱାରନେସ୍। ଏ ପାଇଁ ଯେଉଁ କନକ୍ଲେଭ ହେଇଛି ଯେଉଁ କରାଯାଉଛି ପ୍ରତ୍ୟେକ ସମୟରେ କରାଯାଇଛି ଏଇଟା ସିଜନ 3 ଅଛି। ହଁ, ତା ପାଇଁ ଏକ ସୁନ୍ଦର ପ୍ରୟାସ ଅର୍ଗସ କରୁଛି, ଲୋକମାନଙ୍କୁ ଆହୁରି ସଚେତନ କରାଯାଉ। ଆପଣଙ୍କ ଟିଭି ମାଧ୍ୟମରେ ବି ସେ ବ୍ୟବସ୍ଥା ବି କରାଯାଉଛି, ଲୋକମାନେ ଦେଖୁଛନ୍ତି ଗଣମାଧ୍ୟମରେ। ତେଣୁକରି ଏଇ ଯେଉଁ ଲୋକମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ଯାହା ଯାହା ଅଛି କେମିତି ସୁବିଧା କେଉଁଠି ପାଇପାରିବେ ଏବଂ ଓଡ଼ିଶାରେ କ'ଣ କ'ଣ ଆଉ ସୁବିଧା ଆସିଲାଣି ତାର ପାଇଁ ବଦଳରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଲା, ଲୋକମାନଙ୍କୁ ସଠିକ୍ ତଥ୍ୟ ଆପଣମାନେ ଯେହେତୁ ଦେଉଛନ୍ତି ଏବଂ ଆପଣଙ୍କର ହେଲ୍ଥ ଉପରେ ଗୋଟେ ପ୍ରେସ୍କ୍ରିପ୍ସନ୍ ବି ଗୋଟେ ପ୍ରୋଗ୍ରାମ୍ ହେଉଛି ଯେଉଁଟା ଲୋକମାନଙ୍କୁ ବହୁତ ହୃଦୟ ଛୁଆଁ ହେଇଛି ଯେ ଲୋକମାନେ ଜାଣୁଛନ୍ତି ଯେ କ'ଣ ଆମକୁ କେତେବେଳେ କ'ଣ କରାଯାଇପାରିବ। ସ୍ୱାସ୍ଥ୍ୟ ସମସ୍ୟା ଆସିଲେ ଜ୍ୱର ହେଲେ କ'ଣ ହେବ କି ଥଣ୍ଡା ହେଲେ ଲୋକ ନିଜେ ସଚେତନ ହୋଇପାରୁଛନ୍ତି, ତାପରେ ଡାକ୍ତରଙ୍କ ପାଖରେ ଆଲୋଚନା କରୁଛନ୍ତି କିମ୍ବା ଡାକ୍ତରଙ୍କୁ ଦେଖାଉଛନ୍ତି। ତେଣୁ ଏକ ସୁନ୍ଦର ପ୍ରୟାସ, ଏହାକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।